ରାସ୍ତାର ଚିହ୍ନ ବର୍ଣ୍ଣ ନାହିଁ। ଟଙ୍କା ଖର୍ଚ୍ଚ ନକରି ଚଳୁ କରିଦେଲେ 8 ଲକ୍ଷ ଟଙ୍କା। ବିଭାଗୀୟ ଅଧିକାରୀ ଚୁପ, ତଦନ୍ତ କରୁଛି ଭିଜିଲାନ୍ସ। କାମ ନକରି ଚଳୁ କରିଦେଲେ 8 ଲକ୍ଷ ଟଙ୍କା। ରାସ୍ତା ନଥାଇ ରାସ୍ତା କାର୍ଯ୍ୟ ହୋଇଥିବା ଦେଖାଇ ମିଳିମିଶି ଟଙ୍କା ଖାଇଥିବା ଅଭିଯୋଗ। ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତର ବେଗୁନିଆ ମୂଳ ଗ୍ରାମରୁ। ଦେଖନ୍ତୁ ଏହି ରାସ୍ତାକୁ, ବେଗୁନିଆ ମୂଳ ଗ୍ରାମର ଶ୍ମଶାନକୁ ରାସ୍ତା ନଥିବାରୁ ଗ୍ରାମବାସୀଙ୍କ ଦ୍ୱାରା ମାଟି ପକାଇ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ଖର୍ଚ୍ଚ ହୋଇଥିଲା 6 ଲକ୍ଷ ଟଙ୍କା। ଏହି କାମର ସବିଶେଷ ତଥ୍ୟ ଫଳକରେ ଉଲ୍ଲେଖ ରହିଥିଲା। ହେଲେ ସେହି ଶ୍ମଶାନ ଜମିର ଉନ୍ନତିକରଣ ପାଇଁ ଆଉ 8 ଲକ୍ଷ ଟଙ୍କା ମଞ୍ଜୁର ହେବା ପରେ ପୁରୁଣା ଫଳକରେ କେବଳ ନୂଆ କାମର କୋଡ୍ ନମ୍ବର ଲେଖି କୌଣସି କାମ ନକରି ସମ୍ପୂର୍ଣ୍ଣ ଟଙ୍କା ବ୍ଲକରୁ ଉଠାଇ ନିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶ୍ମଶାନ ଭୂମିକରଣ ପାଇଁ ଆମର 6 ଲକ୍ଷ ଟଙ୍କା ଆସିଥିଲା। 6 ଲକ୍ଷ ଟଙ୍କାରେ ଆମ କାମ ସେ ଗାଁ କମିଟି ମାଧ୍ୟମରେ କାମ କରାହୋଇଥିଲା। ସେଇଟା କାମ ସରିଛି, କେବଳ ମେଟେରିଆଲ ପଇସା ରହିଛି, ସେଇଟା କାମ ସରିଛି କିନ୍ତୁ 6 ଲକ୍ଷ ଟଙ୍କାର। ତାପରେ ଆଉ ଗୋଟେ କାଳିଗିରି ସେଇ ଯେଉଁ କୋଡ଼ରେ, ସେଇ ଯେଉଁ ବୋର୍ଡ଼ ଫଳକରେ କାଳିଗିରି ନଈ ରୋଡ଼ କରିକି ଆଉ ଗୋଟେ ନୂଆ ରାସ୍ତା 8 ଲକ୍ଷ ଟଙ୍କା, ଯାହାକି କାମ କିଛି ହେଇନାହିଁ। ସେଇଟା ଟୋଟାଲ ଆମେ ସେଇଟା ଗାଁ କରିଥିଲା, କିନ୍ତୁ ସେ ତାରି କାମରେ ସେଇ ବୋର୍ଡ଼ରେ ଆଉ ଗୋଟେ 8 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ସେଇଟା ଆମେ ସରପଞ୍ଚକୁ ପଚାରିଲୁ, ସେଇ ବୋର୍ଡ଼ଟା ଦେଖିବାରେ ଆମେ ଜାଣିଲୁ, କୋର୍ଟଟା ଦେଖିବାରେ ଜାଣିଲୁ, ସରପଞ୍ଚ ପଚାରିଲୁ, ସରପଞ୍ଚ କହିଲେ ମୁଁ ଜାଣିନି ବିଷୟରେ। ଆଉ ସେ ଡଙ୍ଗ ମୋ ଡଙ୍ଗରେ ନେଇକି ସେମାନେ ପିଓ GRS ଆଉ ସେ ସମିତିସଭ ସେମାନେ ସବୁ କାମ କରୁଛନ୍ତି, ମୁଁ ସେ ଜାଣିନି କିଛି। ସେ ଆମେ ପଚାରିଲୁ, ଆମର ଯେଉଁ ଅଛନ୍ତି ପ୍ରତିନିଧି ସମିତିସଭଙ୍କର, ତାଙ୍କୁ ପଚାରିଲୁ ଏଇ କାମଟା ଆପଣ ଜାଣିଛନ୍ତି କି। ସେମାନେ ଆମକୁ କହିଲେ କ'ଣ କରିବ ମୁଁ କିଛି ଜାଣିନି। ସେ ଆମକୁ ଗୋଟେ ତିରିମିଟି ଦେଖେଇଲେ, ତାପରେ ଆମେ ଏହାର ଯାଇ କଲେକ୍ଟରକୁ ଜଣେଇଲୁ, BDOକୁ ଜଣେଇଲୁ, ତାପରେ PDକୁ ଜଣେଇଲୁ। ସମସ୍ତେ ଜଣେଇଲା ପରେ ନିରାଶ ହେଲା ପରେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ତାଙ୍କୁ ଯାଇ ଜଣେଇଲୁ। ଏହା ଜଣେଇଲା ପରେ ମାନ୍ୟବର ସରପଞ୍ଚ ବି ଆମର ମାନିଗଲେ ଯେ ଏଇଟା ହଡ଼ପ ହୋଇଛି, କାର୍ଯ୍ୟଟା ନିଶ୍ଚିତ। କୁହାଯାଉଛି ଏହି ରାସ୍ତାରେ 8 ଲକ୍ଷ ଖର୍ଚ୍ଚ ହୋଇଛି। ରାସ୍ତାର ଅବସ୍ଥା ଆପଣଙ୍କ ସାମ୍ନାରେ, ରାସ୍ତାରେ ମାଟି ମଧ୍ୟ ପଡ଼ିନଥିବା ଅଭିଯୋଗ ହୋଇଛି। ରାସ୍ତାର ଅବସ୍ଥା ଏମିତି ଯେ ପାଦରେ ଚାଲିକରି ଯିବା ମଧ୍ୟ ଅସମ୍ଭବ। କାମ ନ ହୋଇ ଟଙ୍କା ଲୁଟ୍ ହୋଇଥିବା କଥା ଜାଣିବା ପରେ ଗ୍ରାମବାସୀ ରାତି ଅଧିଆ ଫଳକକୁ ଭାଙ୍ଗି ଦେଇଛନ୍ତି। ଏହି 8 ଲକ୍ଷ ହଡ଼ପ ଘଟଣାରେ ପଞ୍ଚାୟତର ଲୋକପ୍ରତିନିଧିଙ୍କ ସହିତ ବ୍ଲକ କାର୍ଯ୍ୟାଳୟର କିଛି କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଫେରାଦ ହୋଇଥିଲେ। ହେଲେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନହେବାରୁ ଖୋର୍ଦ୍ଧା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ଅନିୟମିତତା ହୋଇଥିବା ସ୍ଥାନୀୟ ସରପଞ୍ଚ ସ୍ୱୀକାର କରିଛନ୍ତି। ବୋଲଗଡ଼ BDO କହିଛନ୍ତି ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ମୂଳ ଚୁଲ ଆପଣ ଯେଉଁଠି ଦେଖିବେ ସବୁଠି ଦୁର୍ନୀତିର ଗନ୍ଧ। ଯାହା ହଉ, ଭିଜିଲାନ୍ସ ଅଫିସର ମାନେ ଆସି ତାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ଇଏ ଲମ୍ବା ସମୟ ଧରି ଯେଉଁ ଇନକ୍ୱାରି ହେଇପାରୁନି, ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେଇପାରୁନି। ତେଣୁ ଆମେ ଚାହୁଁଛୁ ଏହାର ପୁରା ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ନା, ଅଲରେଡ଼ି ଆମେ ଦେଇଦେଇଛୁ, ରିପୋର୍ଟ ଆସିଲେ ଆପଣଙ୍କୁ ଆମେ ହସ୍ତଗତ କରିବୁ, କିନ୍ତୁ ତାପରେ ଇନକ୍ୱାରି ହୋଇଛି ଏବଂ ଭିଜିଲାନ୍ସ ବି ତାର ତଦନ୍ତ ଚଲାଇଛନ୍ତି। ଯିଏ ଦୋଷୀ ଥିବ ସେ ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ଅର୍ଥ ହରିଲୁଟ ଅଭିଯୋଗ ପାଇଥିଲେ ମଧ୍ୟ କାହିଁକି ଚୁପ୍ ବସିଛି ବ୍ଲକ ପ୍ରଶାସନ? ଘଟଣାର ବିଭାଗୀୟ ତଦନ୍ତ ଦାବି ହୋଇଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।